ତୀର୍ଥସ୍ଥାନର ନାମ ହେଉଛି ଅମରନାଥ। ଏହା କାଶ୍ମୀର ରାଜ୍ୟରେ ଅବସ୍ଥିତ ଅଟେ। ତୀର୍ଥସ୍ଥାନର ନାମ ହେଉଛି ଅଯୋଧ୍ୟା। ଏହାର ରାଜ୍ୟ ହେଉଛି ଉତ୍ତରପ୍ରଦେଶ ଅଟେ। ତୀର୍ଥସ୍ଥାନର ନାମ ହେଉଛି ବଦ୍ରିନାଥ। ଏହା ଉତ୍ତରାଖଣ୍ଡଠାରେ ଅବସ୍ଥିତ ଅଟେ। ତୀର୍ଥସ୍ଥାନର ନାମ ହେଉଛି ଦ୍ୱାରକା। ଏହା ଗୁଜୁରାଟ ରାଜ୍ୟଠାରେ ଅବସ୍ଥିତ ଅଟେ। ତୀର୍ଥସ୍ଥାନର ନାମ ହେଉଛି ହରିଦ୍ୱାର। ରାଜ୍ୟର ନାମ ହେଉଛି ଉତ୍ତରାଖଣ୍ଡ। ତୀର୍ଥସ୍ଥାନର ନାମ ହେଉଛି କାଞ୍ଚିପୁରମ୍। ଏହା ତାମିଲନାଡ଼ୁ ରାଜ୍ୟଠାରେ ଅବସ୍ଥିତ ଅଟେ। ତୀର୍ଥସ୍ଥାନର ନାମ ହେଉଛି ବାରଣାସୀ। ରାଜ୍ୟର ନାମ ଉତ୍ତରପ୍ରଦେଶ ଅଟେ। ତୀର୍ଥସ୍ଥାନର ନାମ ହେଉଛି କେଦାରନାଥ। ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ ଅଟେ। ତୀର୍ଥସ୍ଥାନର ନାମ ହେଉଛି ମଥୁରା। ରାଜ୍ୟର ନାମ ଉତ୍ତରପ୍ରଦେଶ ଅଟେ। ତୀର୍ଥସ୍ଥାନର ନାମ ହେଉଛି ପୁରୀ। ଏହା ଆମ ଓଡ଼ିଶା ରାଜ୍ୟଠାରେ ଅବସ୍ଥିତ ଅଟେ। ତୀର୍ଥସ୍ଥାନର ନାମ ହେଉଛି ରାମେଶ୍ୱରମ୍। ଏହା ତାମିଲନାଡ଼ୁ ରାଜ୍ୟଠାରେ ଅବସ୍ଥିତ ଅଟେ। ତୀର୍ଥସ୍ଥାନର ନାମ ହେଉଛି ତିରୁପତି। ଏହା ଆନ୍ଧ୍ରପ୍ରଦେଶ ରାଜ୍ୟଠାରେ ଅବସ୍ଥିତ ଅଟେ। ତୀର୍ଥସ୍ଥାନର ନାମ ହେଉଛି ଉଜ୍ଜୟିନୀ। ଏହା ମଧ୍ୟପ୍ରଦେଶ ରାଜ୍ୟ।